ହାଏ ଫ୍ରେଣ୍ଡସ୍, ଆପଣମାନଙ୍କୁ ସମସ୍ତଙ୍କୁ ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଖୁସିରେ ଥିବେ, ସୁସ୍ଥ ଥିବେ, ଭଲରେ ଥିବେ। ଆଉ ମୁଁ ମଧ୍ୟ ଭଲରେ ଅଛି। ଆସନ୍ତୁ ବନ୍ଧୁମାନେ, ଝିଅ ବିଷୟରେ କିଛି ଆଲୋଚନା କରିବା। ଝିଅ କିଏ? ବାପା ମାଆଙ୍କର ଅଲିଅଳି, ସବୁଠୁ ଗେହ୍ଲି ଘରର ଝିଅ ଅଟେ। ସେଇ ଝିଅ ବିଷୟରେ ଦୁଇଟି ଶବ୍ଦ ଆଲୋଚନା କରିବା। ଆସନ୍ତୁ, କ'ଣ ଆସିବ ଆଗକୁ ଦେଖିବା। ବାପାଙ୍କୁ ଯିଏ ସବୁଠୁ ଅଧିକ ଭଲ ପାଏ, ବାପାଙ୍କୁ ଯିଏ ସବୁଠୁ ଅଧିକ ଭଲ ପାଏ, ସିଏ ହେଉଛି ଝିଅ। ବାପା ଘରକୁ ଆସିଲେ, ବାପା ବାହାରୁ ଘରକୁ ଆସିଲେ ଯିଏ ଦୌଡ଼ି ଆସେ, ଯିଏ ସର୍ବପ୍ରଥମେ ଦୌଡ଼ି ଆସେ, ସିଏ ହେଉଛି ଝିଅ। ପରିବାରର ମଙ୍ଗଳ ପାଇଁ, ନିଜ ପରିବାରର ମଙ୍ଗଳ ପାଇଁ ସବୁ କଷ୍ଟ ସହିବାକୁ ପ୍ରସ୍ତୁତ ଥାଏ ଯିଏ, ସିଏ ହେଉଛି ଝିଅ। ଅତି ସୁନ୍ଦର, ଅତି ସୁନ୍ଦର। ବାପାଙ୍କ ପ୍ରତ୍ୟେକଟି କଷ୍ଟକୁ, ବାପାଙ୍କର ପ୍ରତ୍ୟେକଟି କଷ୍ଟକୁ କହିବା ପୂର୍ବରୁ ଯିଏ ବୁଝିଯାଏ, ସିଏ ହେଉଛି ଝିଅ। ଦୂରକୁ ଗଲେ, ଦୂରକୁ ଗଲେ ଯିଏ ବହୁତ କନ୍ଦାଏ, ଦୂରକୁ ଗଲେ ଯିଏ ବହୁତ କନ୍ଦାଏ ଓ ନିଜେ କାନ୍ଦେ, ସିଏ ହେଉଛି ଝିଅ। ଅତି ସୁନ୍ଦର, ଅତି ସୁନ୍ଦର। ସ୍ୱାମୀର ହୋଇ ବି, ସ୍ୱାମୀର ହୋଇ ବି ପରିବାରକୁ ଭୁଲେ ନାହିଁ ଯିଏ, ସିଏ ହେଉଛି ଝିଅ। ସବୁ ସହି, ସବୁ ସହି ନିଜେ ଦୁଃଖକୁ ଲୁଚାଇ ରଖେ ଯିଏ, ସବୁ ସହି ନିଜେ ଦୁଃଖ, ନିଜ ଦୁଃଖକୁ, ସବୁ ସହି ନିଜ ଦୁଃଖକୁ ଲୁଚାଇ ରଖେ ଯିଏ, ସିଏ ହେଉଛି ଝିଅ। ବହୁତ ଦୂରରେ ଥାଇ, ଅନେକ ଦୂରରେ ଥାଇ ମଧ୍ୟ ପାଖରେ ଥିବା ପରି କଥା କୁହେ ଯିଏ, ସିଏ ହେଉଛି ଝିଅ। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଯଦି ଲେଖାଟା ଆପଣମାନଙ୍କ ହୃଦୟକୁ ଛୁଇଁଥାଏ, ତାହେଲେ ଆପଣମାନେ ସେୟାର କରିବା ପାଇଁ ଭୁଲିବେନି।